ଆଲୋ ମା ତୋ ବାଳ କଣ ଏମିତି ଦେଖାଗଲାଣି? ସେ କଥା ଜମା କୁହ ନା ବାପା, ଧୂଳି ଧୂଆଁ ବାଜିକି ନା ଦେହ ହାତ ମୁଣ୍ଡ ବାଳ ସବୁ ପଖାଳ ହେଇଗଲାଣି। ଆଲୋ ଏମିତି କେମିତି ହଉଛି? ଏ ଶୀତ ଯେମିତି ପଛରୁ କାଚୁ କାଚୁ କରି ଛୁରୀ ମାରୁଛି, ନା ଗାଧେଇ ହଉଛି ନା ଦେହରୁ ମଳି ଛଡେଇ ହଉଛି। ବାଇ ମିଷ୍ଟେକ ରେ କେତେବେଳେ ଦେହ ହାତରେ ଟୋପେ ଦି ଟୋପା ପାଣି ପଡିଗଲେ ନା ତମେ ବିଶ୍ୱାସ କରିବନି ବାପା, ପାଟିରୁ ଖାଲି ଦୋ ଖିରିଆ ବାହାରୁଛି। ତୁ ଏକା ନୁହେଁ ଲୋ ମା, ଏ ସିଜିନରେ ଲୋକମାନେ ଗାଧେଇଲା ବେଳେ ସାବୁନ କମ ଭାଷା ବେଶୀ ୟୁଜ କରନ୍ତି। ସେଇ କଥା ପା ବାପା, କାଳେ ମୋ ପାଟିରୁ ଭଣ୍ଡ ସଣ୍ଡ କଣ ବାହାରି ପଡିବ, ସେଇଥିପାଇଁ ମୁଁ 18 ଦିନ ହେଲାଣି ଗାଧେଇ ନେଇ। ମାତ୍ର 18 ଦିନ? ମୋର ପା ଆସୁଛି ରବିବାରକୁ 44 ଦିନ ହେଇଯିବ। ପୁଣି ତା ଭିତରେ ମୋର 2-3ଟା ପଛ ଧୁଆ ବି ବାତିଲ ଅଛି। ଭେରି ଗୁଡ। ହେଲେ ବାପା ତମ ବଡ ବୋଉ ନା ଭାରି କାଠୁଆ ଲୋକ, କାଠେଇ ମାଠେଇକି ସବୁଦିନ ଟିକେ ଗାଧେଇ ପଡୁଛନ୍ତି ବୋଲି ମତେ ଦେଖିକିନା ଖାଲି କମେଣ୍ଟ ମାରୁଛନ୍ତି। ଆଉ କହୁଛନ୍ତି ନଈ ପାଣି ନଈକି ଯାଏ, କୂଅ ପାଣି କୂଅକୁ ଯାଏ, ଏଇ ଶୀତ ଦିନରେ ସିଏ ହିଁ କେବଳ ଗାଧେଇ ପାରେ ଯାହା ପ୍ରଚୁର ମାତ୍ରାରେ ଦମ ଥାଏ। ଆଲୋ ମା ମୁଁ ତ ଶ୍ୱଶୁର ହେବି, ଏମିତି କଣ କଥାବାର୍ତ୍ତା କରୁଛୁ? ଆଇ ଏମ୍